जो जी अधिकारी अच्छा ତାଙ୍କର ପ୍ରତିକ୍ରିୟା ନିଆଯାଉଛି ଏବଂ ଯୋଉ ପ୍ରତିକ୍ରିୟାରେ ଆପଣ ଜାଣୁଥିବେ ଯେ ଏବେ ତାଙ୍କୁ ଡକାଯାଇଛି ଏବଂ ଭିତରକୁ ଯିବା ପାଇଁ କି ଚେଷ୍ଟା କରାଯାଉଛି ପୋଲିସ ମଧ୍ୟ ଉପସ୍ଥିତ ଅଛି ନିଜେ କ୍ୟାପିଟାଲ ଥାନା ଅଧିକାରୀ ନାଇଁ ଆମେ ଦେଖିନୁ ଦେଖିଲା ପରେ ଯାଇକି ଆସେସ୍ କରିବୁ ନାଇଁ ସେସବୁ ଜିନିଷ କମେଣ୍ଟ କରି ହେବ ନାହିଁ ଆମେ ଦେଖିନୁ ଯେତେବେଳେ ଆମେ ଦେଖିଲୁ ନିଶ୍ଚୟ ନିଶ୍ଚୟ ଏବେ ତ ଆପଣ ଆସିଛନ୍ତି ପୋଲିସକୁ ଜଣେଇଛନ୍ତି କଣ ଚାବି ଭାଙ୍ଗିବେ ନା ଏଭଳି ଠିଆ ହେବେ ଆମେ ଅପେକ୍ଷା କରିଛୁ କଣ କରୁଛନ୍ତି ତାଙ୍କ ରେସ୍ପନ୍ସ ଦେଖୁଛୁ ଯଦି ନ ଖୋଲନ୍ତି ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କେତେ ସମୟ ଆପଣ ଅପେକ୍ଷା କରିବେ ଏମିତି ତ 15-20 ମିନିଟ ଅପେକ୍ଷା କରିଛୁ ଦେଖାଯାଉ ସେମାନେ ପଜିଟିଭ ଅଛନ୍ତି କହୁଛନ୍ତି ଖୋଲିବେ ଭିତରେ ଅଛନ୍ତି କିନ୍ତୁ ଆପଣମାନଙ୍କୁ ଖୋଲୁନାହାନ୍ତି ଯେ କାମରେ ବିରୋଧ କରୁଛୁ ନା ନା ସେସବୁ ନାହିଁ ସେ ଖୋଲିବେ ମୋର ଆଶା ସେ ଖୋଲିବେ ଯଦି ନ ଖୋଲନ୍ତି କଣ କରାଯିବ ଅଲ୍ଟରନେଟିଭ ଚିନ୍ତା କରାଯିବ କଣ କରାଯିବ ଚାବି ଭଙ୍ଗାଯିବ ଭିତରକୁ ଯିବେ ପର କଥା ସେ ସବୁ ଚିନ୍ତା କରାଯିବ ଯେତେବେଳେ ନ ଖୋଲିବେ ଆମେ ଅଲ୍ଟରନେଟିଭ ଚିନ୍ତା କରିବୁ ଭିତରେ ଅଛନ୍ତି ଆପଣଙ୍କ କାମରେ ବିରୋଧ କରୁଛନ୍ତି ଆପଣ ପୋଲିସର ସହାୟତା ମଧ୍ୟ ଲୋଡ଼ିଛନ୍ତି କାହା ସାହସରେ ଏଭଳି ଚାବି ପଡ଼ିଛି ଆମେ ଦେଖୁ ସେମାନେ ଅପେକ୍ଷା କରନ୍ତୁ ସେ ଖୋଲିବେ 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 ଆପଣମାନେ ଏଭଳି ବାହାରେ ବୁଲିବେ ନାଇଁ ନାଇଁ ଆମେ ଅତି ନିଶ୍ଚିତ ଭାବରେ ବାହାରେ ଏବେ ଅପେକ୍ଷା କରିଛନ୍ତି କାହିଁକି ନା ଭିତରେ ଯୋଉ ଲୋକମାନେ ଅଛନ୍ତି କାମ କରୁଛନ୍ତି ବବି ଦାସଙ୍କର ଲୋକ ଯୋଉ ଭିତରେ ଅଛନ୍ତି ତାଙ୍କୁ ଡକାଯାଇଛି ଯଦି ସେ ନ ଖୋଲନ୍ତି ତାହେଲେ ଚାବି ହୁଏତ ଭଙ୍ଗା ଯାଇପାରେ କିମ୍ବା ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ ବୋଲି ଯାହା ଜିଏ ଅଧିକାରୀମାନେ ସୂଚନା ଦେଉଥିଲେ କିନ୍ତୁ ପୋଲିସ କହିବା କଥା ପୋଲିସ ଆସିଛି ସୁରକ୍ଷା ଦେବା ପାଇଁ କି ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଯୋଉଭଳି ଭାବରେ ଜିଏ ଅଧିକାରୀମାନେ ତାଙ୍କ କାମ କରିବାକୁ ଚାହୁଁଛନ୍ତି ପ୍ରତିକ୍ରିୟା ଦେଇଥିଲେ ଯୋଉ ସଫେଇ ଦେଇଥିଲେ ତାହା ଆପଣ ଦେଖିଥିବେ ବବି ଦାସ କହିଥିଲେ ସରକାରୀ କ୍ୱାର୍ଟର ଯେମିତି ନିଆଯାଏ ସେମିତି ଦିଆଯାଏ ଯାହା ଯଦି ଏକ୍ସଟେନସନ କରାଯାଇଛି ତାକୁ ଭାଙ୍ଗି ଦିଆଯିବ ପ୍ରଶ୍ନ ଉଠୁଛି 4.5 କୋଟି ଲୋକ ଓଡ଼ିଆ ଲୋକଙ୍କ ପାଇଁ ବୈଠକରେ ଆଲୋଚନା ହେଉଥିଲା ସେମାନଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା କରାଯାଉଥିଲା ଏବଂ ସେମାନଙ୍କ ସୁବିଧା ସୁଯୋଗ ପାଇଁ ଏମିତି ଏକ୍ସଟେନସନ କ'ଣ ଆବଶ୍ୟକତା ପଡ଼ିଲା ଯେ ସେଠି ସୁଇମିଂ ପୁଲ୍ କରିବା ପାଇଁ ପଡ଼ିଲା ସେଠି ଉଡ୍ କଟେଜ କରିବା ପାଇଁ ପଡ଼ିଲା ସେଠି ସୁଡ଼ଙ୍ଗ କରିବା ପାଇଁ ପଡ଼ିଲା ଏମିତି କ'ଣ ଆବଶ୍ୟକତା ହେଲା 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଠିକ୍ କରିବା ପାଇଁ ଦେଖନ୍ତୁ ଜଣେ ଜନପ୍ରତିନିଧିର କାମ ଯେ ଜନତାଙ୍କର ସେବା କରିବା କିନ୍ତୁ ଜଣେ ଜନପ୍ରତିନିଧି ହୋଇକି ସରକାରୀ କ୍ୱାର୍ଟର ଭିତରେ ସୁଇମିଂ ପୁଲ୍ କରିବା ଏବଂ ସରକାରୀ କ୍ୱାର୍ଟରକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବ୍ୟୁଟିଫିକେସନ କରିବା ଏବଂ ଯୋଉ ଭଳିଆର ଅଣ୍ଡରଗ୍ରାଉଣ୍ଡ ଘର କରିବା ଉଡ୍ କଟେଜ କରିବା ସୁଇମିଂ ପୁଲ୍ କରିବା ଏସବୁର ଦରକାର କ'ଣ ଥିଲା କାହିଁକି ଏଭଳି କରିଥିଲେ ବବି ଦାସ ଏ ସବୁର ପ୍ରଶ୍ନର ଉତ୍ତର ଏବେ ବି 4.5 କୋଟି ଓଡ଼ିଆ ଖୋଜୁଛନ୍ତି ଏବଂ ଯୋଉଭଳି ଭାବରେ ଯିଏ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ତାର ତଦାରଖ କରିବା ପାଇଁକି ଯେ କେଉଁଭଳି ଭାବରେ ସରକାରୀ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଯୋଉଭଳି ଭାବରେ ସୁଡ଼ଙ୍ଗ କରାଯାଇଥିଲା ଉଡ୍ କଟେଜ କରାଯାଇଥିଲା ଏବଂ ଯୋଉଭଳି ଭାବରେ ଡ୍ୟୁଟିଫିକେସନ ନାଁରେ କୋଟି କୋଟି ଟଙ୍କା ଏଠି ଆତ୍ମସାତ କରାଯାଇଥିଲା ଏସବୁ ଦିଗକୁ ନେଇକି ଯେତେବେଳେ ଯିଏ ଅଧିକାରୀମାନେ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ତାଙ୍କ କାମରେ ବିରୋଧ କରାଯାଉଛି ତାଙ୍କୁ ଭିତରକୁ ଛଡ଼ାଯାଉ ନାହିଁ ତାଙ୍କୁ ଚାବି ପକାଇକି ରଖାଯାଇଛି ଏବଂ ପୋଲିସମାନେ ମଧ୍ୟ ଆସିଛନ୍ତି ସୁରକ୍ଷା ଦେବା ପାଇଁକି କିନ୍ତୁ ପୋଲିସ ଆସିବା ସତ୍ତ୍ୱେ ବି ଏମିତି ସାହସ ହୋଇଯାଇଛି କାହିଁକି ନା ଏବେ ବି ଚାବି ଖୋଲୁନାହାନ୍ତି ହୁଏତ ଯଦି ଆଗାମୀ ସମୟରେ ଚାବି ଖୋଲା ନଯାଏ ତେବେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଚାବି ଭଙ୍ଗାଯିବ କି ଏବଂ ଚାବି ଭାଙ୍ଗିକି ଯିଏ ଅଧିକାରୀ ଏବଂ ପୋଲିସ ଆ ଭିତରକୁ ପ୍ରବେଶ କରିବେ କି ଏ ନେଇକି ପ୍ରଶ୍ନ ରହିଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।